मरणजंता पलटि बसई गठसाही रास्ता ना फल दौड़ी अभियोग ना कम आसुची प्रशासन आश्वासना केबे बदल दुख और मौलिक सुविधा प्रश्न पचारुछंती गाँर अनेक बासिंदा एभली एक दृश्य देखा मिली ढेंकानाल जिला परजंग ब्लक बसई ग्राम पंचायत गुट छकू बड़दाण्ड साही और गुठ छकु कमड़ी रास्ता सत्ते जमी मरणजंता पलटि बारंबार प्रशासन और स्थानीय सरपंच को जनवा सत्वे कि फलप्रद हो प्रतिदिन यह रास्ता दे लोक आसवा एवं छोट पाने स्कूल को पाणी कादुअरे पारिहोई जातायात करुछंती ताहा देखिले आपण भी कहिबे केमिति प्रशासन रो नजर नाही। सरकार कोटि कोटि टंका ग्राम्य उन्नयन निमन्ते खर्च करुथिबा बेले एहा होउछि तार नग्न चित्र। प्राय 200 घर परिवार लोक एहि कादुओ पाणी रास्तारे जीवा आसिबा करंती। प्रति 5 वर्षरे सरपंच परे सरपंच बदलुछंती हेले गाँव विकास सेतिकिरे ही रही जाउछि। निर्वाचन आसिले केते जे नाना कथा कही लोकंकु फंडे भोट हासिल करिबा पई आमे हाती देबु घोड़ा देबु कही निवेदन करुछंती किंतु निर्वाचन सरीगला परे दबा दबा कही कागज कलमरे अभियोग सीमित रही जाउछि। तेबे देखिबाकु बाकी रहिला केबे पूरण होउछि लोकंक दुर्दशा। କିନ୍ତୁ ଦେଖିଲା ବେଳକୁ ଆଜି 15 ବର୍ଷ ହେଲା ରାସ୍ତା ହେଉନି। ଯେତେ 5 ବର୍ଷକୁ ଗୋଟିଏ ସରପଞ୍ଚ ଚେଞ୍ଜ, 5 ବର୍ଷକୁ ଗୋଟିଏ ସରପଞ୍ଚ ଚେଞ୍ଜ। ସମିତି ସଭ୍ୟକୁ ଜଣେଇଲୁ, ଜିଲ୍ଲା ପରିଷଦକୁ ଜଣେଇଲୁ, ଇଆଡ଼େ ସରପଞ୍ଚକୁ ଜଣେଇଲୁ, 5 ବର୍ଷକୁ ଗୋଟିଏ ଚେଞ୍ଜ। ମାଟି ଦେଇ ଗାଣ୍ଡୁଆ ପକେଇ ଦେଉଛନ୍ତି, ବାସରେ ହେଇଗଲା ହେଇଗଲା। ନା ତୁମ କାମ ହେବ, କେବେ ହେବ? ଆମେ ତ ଅନେଇ ଅନେଇ ଚାଲିଲୁନି। ଏଠି ତ 200 ଭଳିଆ ଘର, କେହି ଚାଲିପାରୁନାହାନ୍ତି, ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ଛୁଆମାନେ ପାଠ ପଢ଼ିବାକୁ ଭାରି ଅସୁବିଧା, ମଣିଷ ବିଲବେରଣାକୁ ଯିବାକୁ ଅସୁବିଧା। ଆମେ ଏଇଠି ଜାଣିକି 200 ଘର ଏମିତି ବାନ୍ଧି ହେଇକିରି ରହିଯାଇଛୁ। କେହି ଆଜିକି କିଛି କରୁନାହାନ୍ତି, ପ୍ରଶାସନ ବି ମୁଣ୍ଡକୁ ନେଉନି, କେହି କିଛି କରୁନାହାନ୍ତି। ଖାଲି ଇଲେକ୍ସନ ବେଳେ ଆସ ଭାଇ ଭୋଟ୍ ଦିଅ, କିନ୍ତୁ ଦେଖିଲା ବେଳକୁ ତାପରେ ଭୋଟ୍ ଦେଉଛୁ, ଦେଖିଲା ବେଳକୁ କେଉଁଠି 3 ଗାଣ୍ଡୁଆ 2 ଗାଣ୍ଡୁଆ ମାଟି ପକେଇ ଦେଉଛି। ସେତିକିରେ ତାଙ୍କର ସରିଗଲା ଖେଳ, ଆଉ ଆମେ କରିବୁ କ'ଣ? ଜଣେ ଯାଇ ଯାଉ, କାଲି ଯାଇଥିଲୁ କଲେକ୍ଟରଠି, କଲେକ୍ଟର କହିଛନ୍ତି ଏଇଟା ଯାଇ ଇନକ୍ୱାରୀ ହେଲେ ସବୁ ଜିନିଷ କରିବେ, କେବେ କରିବେ ଦେଖାଯାଉ, ଆଉ କ'ଣ କରିବା? ଏ ଯେଉଁ ରୋଡ୍ ହେଇଛି, ଯେଉଁ ବାଟରେ ଆପଣ ଚାଲାଚୁଲି କରୁଛନ୍ତି, ଏହା କେତେ ଦିନ ହେଲା ହେଇଛନ୍ତି ଆଉ କେଉଁ ପ୍ରଶାସନ କରିଛନ୍ତି? ଆଜ୍ଞା, ଏଇ ନୂଆ ଆମର ଯେଉଁ ସରପଞ୍ଚ ଜିଲ୍ଲା ଇଲେକ୍ସନ ପୂର୍ବରୁ ମାଟି 5 ଗାଣ୍ଡୁଆ ପକେଇ ଦେଇଛନ୍ତି। ଆଜ୍ଞା, ଏକରେ ଟ୍ରିପ୍ଟା, ହେକରେ ଟ୍ରିପ୍ଟା, ହେଟା ଟ୍ରିପ୍ଟା, ଏମିତି 4-5 ଟ୍ରିପ୍ ଟ୍ରାକ୍ଟର ଆଣିକି ସାହିର ବାସିନ୍ଦା। ଆପଣ କ'ଣ ଅଭିଯୋଗ ରଖିଛନ୍ତି? ଆମର ଅଭିଯୋଗ ହେଉଛି ରାସ୍ତା ପ୍ରବଳ କାଦୁଅ, ବର୍ଷା ସିଜିନ୍ରେ ଜମା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କି ପେସେଣ୍ଟ ମାନେ ବି ହସ୍ପିଟାଲ ନେବାକୁ ଅସୁବିଧା ହେଉଛି, ପାଣି ଆଣିବାକୁ ବି ଅସୁବିଧା ହେଉଛି। ଏଇ ବିଷୟରେ କାହାକୁ ଜଣେଇଥିଲେ? ଏ ବିଷୟରେ ଜଣା ହେଇଥିଲା ବିଡ଼ିଓଙ୍କୁ, ଜଣା ହେଇଥିଲା ତାପରେ ଜିଲ୍ଲା ପରିଷଦଙ୍କୁ, ଜଣା ହେଇଥିଲା ପୂର୍ବତନ ସରପଞ୍ଚକୁ ବି ଜଣା ହେଇଥିଲା। ଦୀର୍ଘ 15 ବର୍ଷ ହେଲାନି ଅଭିଯୋଗ କରାହେଲାନି, ହେଲେ କେହି ଶୁଣୁନାହାନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ କୌଣସି ରିପ୍ଲାଏ ଦେଉନାହାନ୍ତି, କି ରାସ୍ତା ଦେଖିବାକୁ ଆସୁନାହାନ୍ତି, କି କେଇଦି ଲୋକମାନେ ଅସୁବିଧାରେ ଚଳୁଛନ୍ତି, ତା ପ୍ରତି ମଧ୍ୟ ସେମାନଙ୍କର ଧ୍ୟାନ ନାହିଁ। ଗତକାଲି ଲିଖିତ ଆକାରରେ କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି, ସେ ବିଡ଼ିଓଙ୍କୁ ସେ ଅଭିଯୋଗ ଦେଇ ତାଙ୍କୁ କହିଥିଲେ ଯାଇକିନା ଦେଖିବା ପାଇଁ, ରାସ୍ତା ଦେଖିକିନା ରାସ୍ତା ଦେବା ପାଇଁ, ହେଲେ ସେ କ'ଣ କରିବେ ନ କରିବେ ଆମେ କିଛି ଜାଣିନୁ। କେତେ ଦିନ ମଧ୍ୟରେ ହେଇପାରିବ ଏମିତି କିଛି କହିନାହାନ୍ତି ଆପଣ? ଏମିତି କିଛି କହିନାହାନ୍ତି, ବିଡ଼ିଓ କହିଲେ ରାସ୍ତା ଦିଆହେଇଛି, ମୁଁ ଚେକ୍ କରିକି। ପରଜଙ୍ଗରୁ ରିପୁରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ 1 ଓଡ଼ିଆ।